ଶିଆଳିମାଳିଆ ପୀଠରେ ମକର ମେଳା ସାଂସ୍କୃତିକ କାର୍ଯ୍ୟକ୍ରମ। ଆନନ୍ଦପୁରର ଐତିହାସିକ ଗଡ଼ଖାଇ ଶିଆଳିମାଳିଆ ମା ଧନେଶ୍ୱରୀ ଦେବୀଙ୍କ ପୀଠରେ ମକର ମହୋତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଐତିହାସିକ ଗଡ଼ଖାଇ ଶିଆଳିମାଳିଆ ଧନତାରାଦାଙ୍କ ମା ଧନେଇ ପୀଠ ଅପରୂପ ପ୍ରାକୃତିକ ଶୋଭାରାଜିରେ ଭରପୁର। ଷଷ୍ଠ ଖ୍ରୀଷ୍ଟାବ୍ଦର ଏହି ସର୍ବପୁରାତନ ପୀଠ ମା ଧନେଇଙ୍କର ପୀଠରେ ପ୍ରଥମେ ଶୁଭ କଳସ ସ୍ଥାପନ, ଷୋଡ଼ଶ ଉପଚାର ପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ନୂଆ ଧାନରୁ ପ୍ରସ୍ତୁତ ଚାଉଳ ଭୋଗ ଲାଗି ହେବା ପରେ ମକର ଚାଉଳ ବଣ୍ଟନ କରାଯାଇଥିଲା। ଉକ୍ତ ମକର ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନାବଜାର, ଦୋଳି, ମିକି ମାଉସ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଥିବା ବେଳେ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାର ସନ୍ତୋଷ କୁମାର ମୁଖୀଙ୍କ ବଂଶୀବାଦନ ଓ ପଦ୍ମପୁରର ସୁରେନ୍ଦ୍ରନାଥଙ୍କ କେନ୍ଦେରା ଭଜନ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ ସହିତ କୁନି କୁନି କଳାକାରଙ୍କ ନୃତ୍ୟ, ଗୀତ, କଣ୍ଢେଇ ନାଚ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ମା ଧନେଶ୍ୱରୀ ପୀଠର ପରିଚାଳନା ମୁଖ୍ୟ ତଥା ମାଙ୍କ ସେବକ ବିଜୟ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମକର ମେଳା ଅନୁଷ୍ଠିତ ହୋଇଥିବା ବେଳେ ଧନେଇ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ମୁଁ ବିଜୟ କୁମାର ମିଶ୍ର, ଘର ଆନନ୍ଦପୁର, ମା ଧନେଶ୍ୱରୀ ପରିଚାଳନା କମିଟିର ସଭାପତି। और मकर यात्रा प्रति वर्ष परी चली अच्छी आमर सका आज मकर यात्रा प्रथम दिवस बंशी बसई भाई आमर सेपटर भाई अच्छा से केन्द्रा प्रोग्राम करते बर्तमान कीर्तन प्रोग्राम हम यापर पाला चलो सन्ध्या भजन प्रोग्राम चलो दीर्घ ये वर्ष को 24 वर्ष होगा माँ पीठी मोर माँ मकर यात्रा माँ स्थान उद्धार कार्य लगे पिला साहय सहयोग आंदोलवासी साहय सहयोग द्वारा ये स्थान ये बाट पर्यटन आसी केन्द्र विद्यालय हो आग 2-4 वर्ष 5 वर्ष भितर केन्द्र विद्यालय संपूर्ण हो गले स्थान आहरी बढ़ी आदिया कौन कह तो मकर यात्रा माँ जारी रही 3 दिन जारी रही 15, 16, 17 3 दिन रही 3 दिन फंक्शन रही स्टेज प्रोग्राम भी रही दुकान बजार मान बस लोकाल दुकान मैंने सब आस मीना बजार वाला आसपारे दोली फोड़ी वाला आस छोट छुआ दोली खेल दोली जहाँ पड़ा पड़ी